ତେବେ ବର୍ତ୍ତମାନର ବଡ଼ ଖବର, ଯାହାକି ଆପଣମାନେ ସମସ୍ତେ ରାସନ କାର୍ଡ଼ ଜାଣିଥିବେ, ତେବେ ସେହି ରାସନ କାର୍ଡ଼କୁ ନେଇ ଆଉ କିଛି ବଡ଼ ସୂଚନା, ନୂଆ ଅପଡେଟ୍। ଯଦି ଆପଣଙ୍କର ରାସନ କାର୍ଡ଼ଟିଏ ରହିଛି, ତେବେ ଆପଣମାନେ ସେହି ଖବରକୁ ଜାଣି ରଖିବା ନିହାତି ଦରକାର। ତେବେ ଯଦି ଆପଣ ଜଣେ ରାସନ କାର୍ଡ଼ ହିତାଧିକାରୀ ଏବଂ ସେହି ରାସନ କାର୍ଡ଼ରେ ରାସନ ଉଠାଉଛନ୍ତି, ତେବେ ଜାଣି ରଖନ୍ତୁ, ଯାହାକି ଆପଣଙ୍କୁ ରାସନ କାର୍ଡ଼ରେ ମିଳିବାକୁ ଯାଉଛି ଆଉ କିଛି ନୂଆ ସୁବିଧା, ତ ସେସବୁ ବିଷୟରେ ଜାଣିବା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିମା କ୍ରିଏସନ୍ ସ୍ପେଶାଲ। ତ ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାୟ ରଖିଥାନ୍ତୁ। ତେବେ ରାଜ୍ୟ ସରକାର ସମନ୍ୱିତ ଶିଶୁ ବିକାଶ ଯୋଜନା ଓ ମଧ୍ୟାହ୍ନ ଭୋଜନ ଏବଂ ପବ୍ଲିକ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମରେ ସରକାର ପ୍ରୋଟିନ୍ଯୁକ୍ତ ଚାଉଳ ଦେବାକୁ ବ୍ୟବସ୍ଥା କରୁଛନ୍ତି। ପ୍ରଥମେ ରାଜ୍ୟରେ ICDS ଓ MTM ବ୍ୟବସ୍ଥାରେ ଏହା ଲାଗୁ ହେବ, ଆଉ ଏହାପରେ ଏହା ମଧ୍ୟ PDSରେ ସାମିଲ ହେବାକୁ ଜଣାପଡ଼ୁଛି। ଉଭୟ NFS ଅର୍ଥାତ୍ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଏବଂ SFA ଅର୍ଥାତ୍ ରାଜ୍ୟ ଖାଦ୍ୟ ସୁରକ୍ଷା ଆଇନ ହିତାଧିକାରୀମାନଙ୍କୁ ଏହି ସୁବିଧା ମିଳିବ, ଯାହାକୁ ଗତ ବର୍ଷ କଳାହାଣ୍ଡିରୁ ଏହାକୁ ପାଇଲଟ ପ୍ରୋଜେକ୍ଟ ଭାବରେ ଆରମ୍ଭ ମଧ୍ୟ କରାଯାଇଥିଲା। ଆଉ ଏବେ ରାଜ୍ୟରେ 15 ଜିଲ୍ଲାକୁ ତୁରନ୍ତ ଲାଗୁ କରିବାକୁ ସରକାରଙ୍କ ନିର୍ଦ୍ଦେଶ ରହିଛି। ରାଜ୍ୟ ସରକାର 1 କ୍ୱିଣ୍ଟାଲ ବସ୍ତାରେ 1 କେଜି ପ୍ରୋଟିନ୍ଯୁକ୍ତ ଚାଉଳ ମିଶାଇବେ। ଏନେଇ ଜିଲ୍ଲା ଯୋଗାଣ ଅଧିକାରୀମାନଙ୍କୁ ଚିଠି ଲେଖି ଓଡ଼ିଶା ଖାଦ୍ୟ ଯୋଗାଣ ନିଗମ ପରିଚାଳନା ନିର୍ଦ୍ଦେଶକ ଶୁଭମ ସକ୍ସେନା ଜଣାଇଛନ୍ତି। ତେବେ 15 ଜିଲ୍ଲାରେ April 2023ରୁ March 2024 ସୁଦ୍ଧା ରାସନ କାର୍ଡ଼ ହିତାଧିକାରୀଙ୍କୁ PDS ପ୍ରୋଟିନ୍ଯୁକ୍ତ ଚାଉଳ ଯୋଗାଇ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଆପଣମାନଙ୍କର ରାସନ କାର୍ଡ଼ ଅଛି ନା ନାହିଁ, ନିହାତି ଆମକୁ ଛୋଟ କମେଣ୍ଟ ମାଧ୍ୟମରେ ଜଣାଇଦେବେ।